ଗୋଡ ହାତ ମୋ ଧରୁଛି ସାର, ଆପଣ ଟିକେ ତାଙ୍କୁ ଏମିତି କରନ୍ତୁନି, ସେ ବି ଘାବଡେଇ ଯାଇଛନ୍ତି। ସେ ବହୁତ ଭଲ ପିଲା। ନାଇଁ ବହୁତ ଭଲ, ମୁଁ ଜାଣିଲି ସବୁ। ନାଇଁ ନାଇଁ ମୁଁ ଏମିତି କଲେ ତୁମେ ମୋ ପାଖରେ ଗୋଟେ ଦିନ ରହିବ କି? ହଁ ମାରିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏବେ ଯିବି। ମୁଁ ଏଇଠି ଅଛି, ମହାବିନାୟକ ପାଖରେ ଅଛି, ଚଣ୍ଡିଖୋଲ ମହାବିନାୟକ। ଗୋଡ ହାତ ସାର ଏମିତି କରନ୍ତୁନି ସାର, ପ୍ଲିଜ। ନାଇଁ କରିବେନି, ବହୁତ ଏମିତିରେ ଡରି ଯାଇ ସାରିଲେଣି ସେ। ତୁମେ କହୁନ, ତୁମେ ଯଦି ମୋ ପାଖକୁ ଗୋଟେ ଦିନ ଆସିପାରିବ, ମୁଁ ଏଠି ରହିଛି ନା, ମହାବିନାୟକ ପାଖରେ ଅଛି, ମାନେ ଘର ଭଡ଼ା ଏଠି, ମୋର ବି ଘର ଭଡ଼ା ଏଠି କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି ହେଲା। ମୋର ଟିକେ ସୋସିଆଲ ୱାର୍କ ତ, ଏନ୍ଜିଓ ଯେମିତି ମିଟିଂ ଫିଟିଂ ଭଲ ମନ୍ଦ ଯାହା ହେଲା ମୁଁ ଯାଇ ପହଞ୍ଚେ, ବୁଝିପାରିଲି? ହଁ, ମୋର ଏନ୍ଜିଓ ଡାଇରେକ୍ଟ ଫରେନର ସାଙ୍ଗରେ କଣ୍ଟାକ୍ଟ, ଆମର ଲକ୍ଷ ଲକ୍ଷ ଟଙ୍କା ଅଛି ହେଲା, ଏଇ ସୋସିଆଲ ୱାର୍କ କରିବା ପାଇଁ ହେଲା। ଆଚ୍ଛା, ତୁମର ଦିନ ଭିତରେ ସେ ତ ମୁଁ କହିଲା, ତୁମେ ବୁଝି ସୁଝି ଆସିଥାନ୍ତ ନା, ଆଉ ତା ଚାକିରିଟି ପଳେଇବ ଯେ ବର୍ତ୍ତମାନ। ସାର ଏତିକି ରିକ୍ୱେଷ୍ଟ କରୁଛି, ଆପଣ ତାଙ୍କ ଏମିତି କିଛି କରନ୍ତୁନି। କିଏ କରିବ, ମୁଁ? ଆପଣ ଟିକେ ଟିକେ ହେଲ୍ପ କରନ୍ତୁ ସାର। ହେଲ୍ପ କରିବେ? ମୁଁ ହେଲ୍ପ କଲେ କଣ ହେଲା, ଲାଭ କଣ ପାଇବି କୁହ? ଆପଣ ଟିକେ ତାଙ୍କୁ ଏମିତି କରନ୍ତୁନି, ସେ ଘାବଡେଇ ଯାଇଛନ୍ତି। ସେ ବହୁତ ଭଲ ପିଲା। ନାଇଁ ବହୁତ ଭଲ, ମୁଁ ଜାଣିଲି ସବୁ। ନାଇଁ ନାଇଁ ମୁଁ ଏମିତି କଲେ ତୁମେ ମୋ ପାଖରେ ଗୋଟେ ଦିନ ରହିବ କି? ହଁ ମାରିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏବେ ଯିବି। ମୁଁ ଏଇଠି ଅଛି, ମହାବିନାୟକ ପାଖରେ ଅଛି, ଚଣ୍ଡିଖୋଲ ମହାବିନାୟକ। ତୁମେ କହୁନ, ତୁମେ ଯଦି ମୋ ପାଖକୁ ଗୋଟେ ଦିନ ଆସିପାରିବ, ମୁଁ ଏଠି ରହିଛି ନା, ମହାବିନାୟକ ପାଖରେ ଅଛି, ମାନେ ଘର ଭଡ଼ା ଏଠି, ମୋର ବି ଘର ଭଡ଼ା ଏଠି କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି ହେଲା। ପୁରା ମନ୍ଦିର ଚଣ୍ଡିଖୋଲ କଲେଜ ଆଗକୁ ଆସିଲା ବେଳକୁ ଡାହାଣ କର ବିଲି, ଯେହେତୁ ଚଣ୍ଡିଖୋଲ ମନ୍ଦିର ଯିବ ଟିକେ ଆଗକୁ ଆସିଲେ ଡାହାଣ କର ଘରଟା, ଗୋଟିକିଆ ବିଲ୍ଡିଂ ମୁଁ ବି ନେଇକି ଏଠି ଦଉଛି, ମାସକୁ 4,000 ଟଙ୍କା ଭଡ଼ା ଦଉଛି। ସାର ଆମେ ତ ଆଜି ମହାବିନା ଯାଇଥାନ୍ତୁ, ମନା କରିଥିଲୁ, ଦେଖିଲା ବେଳକୁ ଏମିତି ସବୁ ପ୍ରୋବ୍ଲେମ ହେଇଗଲା ବୋଲି ପଳେଇ ଆଇଲି। ନାଇଁ ନାଇଁ ତୁମେ ଏଠିକି ଆସିପାରିବ ତ? ସାର ମୁଁ ନେକ୍ସଟ ୱିକ୍ରେ ଫ୍ରି ହେଲେ ମୁଁ ଆପଣଙ୍କୁ ଭେଟ କରିବି। ସାର ଏମିତି କରିବେନି ସାର, ପ୍ଲିଜ ଦୟା କରୁଛି। ଆପଣ ଗୋଡ ହାତ ଧରୁଛି ତାଙ୍କୁ, ଏମିତି କିଛି ତାଙ୍କ ଉପରେ ଆଞ୍ଚ ଆସିବାକୁ ଦିଅନ୍ତୁନି ସାର। କାହିଁକି, ସେ କଣ ତମର କିଏ ଗୋଟା ଦିନ ସମ୍ପର୍କ ତ ଆଜି ଆସିଲେ ତମର କଣ? ନାଇଁ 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 ନାଇଁ, ମୋ ପାଇଁ କୋଉ ପିଲା ପ୍ରୋବ୍ଲେମ ରେ ପଡିବ ସେଟା ମୁଁ ସହି ପାରିବିନି କେବେ। ବହୁତ ଭଲ ପିଲା। ଏଟା ପୁରା ନନସେନ୍ସ ପିଲା ସାର। ନାଇଁ ଭଲ ପିଲା ଯଦି ସେ କଲୋନୀ ଭିତରକୁ ଯିବା ଆଣି, ସେ ବାହାରେ କୋଉ ନେଲାଣି ଲଜ ହୋଟେଲ କେତେ କୋଉଠି ପଡିଛି। ହଉ ଠିକ ଅଛି, ଠିକ ଅଛି, ମୁଁ ଯାଉଛି ବର୍ତ୍ତମାନ, ଟିକେ ଚଣ୍ଡିଖୋଲ ମୋର ବି କାମ ଅଛି ହେଲା। ହଁ ମୁଁ ବାହାରିଲି ଏବେ, ସାଙ୍ଗେ ସାଙ୍ଗେ ବାହାରିଲି, ଆମର ଅଛି ଗୋଟେ ମିଟିଂ ଅଛି, ତାପରେ ଗଛ ଲଗା ପ୍ରୋଗ୍ରାମ ଅଛି ବୁଝିପାରିଲେ, କଣ୍ଟିଗଡ଼ିଆ ବୋଲି ଗୋଟେ ଜାଗା ଅଛି, ସେଠି ଗଛ ଲଗା ହବ, ମୁଁ ସେଠି ଯିବି, ତାଠି ଉଦଘାଟନ କରିକି ଆସିବି ହେଲା। ହଁ ଆଉ ସେଇ ବାଟେ ପଜିବି ନହେଲେ, ଆଉ ମୁଁ ସେ ସାର୍ଙ୍କୁ ଫୋନ୍ କରୁଛି, ସେ ଚଣ୍ଡିଖୋଲ ଆସିବି ହେଲା, ମୁଁ କାଇଁ ତାଙ୍କ ଅଫିସ ଯିବି। ସେ ପିଲା ଟିକେ କହିଲେ ତ ମତେ। ଆଜ୍ଞା ଆଚ୍ଛା ହଉ ଠିକ ଅଛି, ରହୁଛି ହେଲା, ଆଜ୍ଞା ନମସ୍କାର।